ମିଛ ପ୍ରଚାର ସତ ମୃତ୍ୟୁ ଖୋଲିଗଲା ନବୀନ ସରକାରଙ୍କ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ପୋଲ ଫାଇନାନ୍ସିଆଲ କ୍ୟାପିଟାଲ ରାଉରକେଲାରେ ଝାଡ଼ାବାନ୍ତି ଆତଙ୍କ ଦୂଷିତ ପାଣି ପିଇ ଗଲାଣି ପାଞ୍ଚ ଜଣଙ୍କର ଜୀବନ ଶହେରୁ ଅଧିକ ଆକ୍ରାନ୍ତ ଜନସ୍ୱାସ୍ଥ୍ୟ ବିଭାଗର ପାଇପ୍ ଫାଟି ମିଶୁଛି ମୁଁ ବର୍ତ୍ତମାନ ଅଛି ଟିମ୍ବର କଲୋନୀରେ। ଏଇ ଯେଉଁ ପାଣି ଦେଖୁଥିବେ କିଭଳି ଭାବରେ ଗୋଳିଆ ଆସୁଛି, ଆପଣ ଏହାକୁ ଅନୁମାନ କରିପାରୁଥିବେ କି ଏହି ପାଣି ପିଇ କେତେ ଲୋକ ଡାଇରିଆରେ ଶିକାର ହୋଇଛନ୍ତି। ରାଉରକେଲାର ପାନପୋଷ ଛେଣ୍ଡ ଗୋପବନ୍ଧୁପାଲି ଉଦିତନଗର ଏବେ ପାଲଟିଛି ଝାଡ଼ାବାନ୍ତିର ହଟସ୍ପଟ। ମାତ୍ର ସାତ ଦିନ ଭିତରେ ଗଲାଣି ପାଞ୍ଚ ଜୀବନ, ଆକ୍ରାନ୍ତ ହେଲେଣି ଶହେରୁ ଅଧିକ। ହସ୍ପିଟାଲରେ ବେଡ୍ ନାହିଁ, ଏମିତି ତଳେ ଚାଲିଛି ଚିକିତ୍ସା। ରାଉରକେଲାର ଏହି ଚିତ୍ର ଖୋଲି ଦେଇଛି ରାଜ୍ୟ ସରକାରଙ୍କ ଶୁଦ୍ଧ ପାନୀୟ ଜଳ ପାଇଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ପୋଲ। 2022ରେ ରାଉରକେଲା ସମେତ ରାଜ୍ୟର ଅନ୍ୟ 18 ସହରରେ ଏହି ପ୍ରକଳ୍ପର ଶୁଭାରମ୍ଭ କରିଥିଲେ ନିଜେ ମୁଖ୍ୟମନ୍ତ୍ରୀ। ବର୍ଷେ ବି ହୋଇନାହିଁ, ରାଉରକେଲାର ଚିତ୍ର ଏମିତି। ଭଲ କରି ଦେଖନ୍ତୁ କିଭଳି ପାଣି ବ୍ୟବହାର କରୁଛନ୍ତି ରାଉରକେଲାବାସୀ। ଦୂଷିତ ପାଣି ଯୋଗୁଁ ଝାଡ଼ାବାନ୍ତିରେ ଲୋକଙ୍କ ଜୀବନ ଯାଉଥିବା ଅଭିଯୋଗ ହୋଇଛି। ମରୁଛନ୍ତି ଲୋକ ତଳେ ବସିକିନା, ମାନେ ରୋଦନ କରୁଛନ୍ତି କାହିଁକି, କ'ଣ ପାଇଁ ଏମିତି ଗୋଳିଆ ପାଣି ଦେଉଥିବାରୁ ଆମ ଏରିଆ ନୁହେଁ ସମସ୍ତେ ବସ୍ତି ବାସିନ୍ଦା ମାନେ ସବୁ ମାନେ କ'ଣ କହିଲେ ରୋଗରେ ଆକ୍ରାନ୍ତ ହେଉଛୁ। ଆଉ ଏତେ ଗନ୍ଧିଆ ପାଣି ଆସୁଛି ଯେ ପିଇବାକୁ ମାନେ ନିଜକୁ ଇଏ ଲାଗୁଛି ଯେ କେମିତି ପିଇବୁ, ଆଉ ଛୁଆଙ୍କୁ ବି କେମିତି ବି ଦେବୁ। ନା ପାଣି ପିଇକି ହେଲା କିଛି, ତ ସେଦିନ ଖାଇନଥିଲି ମୁଁ। ହଁ ପାଣି ମାନେ ମଇଳା ଟାଇପ୍ର ଆସିଥିଲା, ଯେମିତି ମାଟି ମାଟି କଲର୍ ଯେମିତି। ମୁଁ ଭାବୁଛି ପାଣିର ପ୍ରଭାବ କିଛି ପଡ଼ିଛି, କାରଣ ଖାଦ୍ୟପେୟ ତ ମୁଁ ଜଗୁଥିଲି। ଆଉ ପିଏଚ୍ଡି ପାଣି ସାର୍, ପିଏଚ୍ଡି ପାଣି ଗୋଳିଆ ପାଣି ଆସୁଥିଲା। କୌଣସି ଉପାନ୍ତ କି ଦୁର୍ଗମ ନୁହେଁ ରାଉରକେଲା ଭଳି ସହରରେ, କାହିଁକି ସ୍ଥିତି କାହିଁକି ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ବିଶୁଦ୍ଧ ପାନୀୟ ଜଳ। ଯାଞ୍ଚ ପାଇଁ ଗଠନ ହୋଇଛି ରାପିଡ୍ ରେସ୍ପନ୍ସ ଟିମ୍, ଡାକ୍ତରୀ ଦଳ ବି ଅନୁସନ୍ଧାନ କରୁଛନ୍ତି। ଜିଲ୍ଲାପାଳ ମଧ୍ୟ ପାଇପ୍ ପାଣିରେ ସମସ୍ୟା ଥାଇପାରେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି। ମେଡିସିନ ମଧ୍ୟ ଆଡିକ୍ୱେଟ କ୍ୱାଣ୍ଟିଟିରେ ଅଛି, ବେଡ୍ସ ଆଜ୍ ଅଫ୍ ନାଓ ଆଡିକ୍ୱେଟ ଅଛି। ୱି ୱିଲ୍ ଆଲ୍ସୋ ରୋପ୍ ଇନ୍ ପ୍ରାଇଭେଟ ମେଡିକାଲ ସରି ପ୍ରାଇଭେଟ ହସ୍ପିଟାଲ୍ସ ଇଫ୍ ରିକ୍ୱାର୍ଡ, ଯୋଉ ଦରକାର ହେବ। ଆଣ୍ଡ ଗୋଟେ ସ୍ପେଶାଲ ଟିମ୍ ମଧ୍ୟ ଲାଗିଛି, କିଛି କହୁଛନ୍ତି କି ଦେର୍ ମାଇଟ୍ ବି ସମ୍ ଇସ୍ୟୁଜ୍ ୱିଥ୍ ଦି ପାଇପ୍ ଲାଇନ୍। ସେପଟେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଓ ସ୍ଥାନୀୟ ବିଧାୟକ ତଥା ଶ୍ରମମନ୍ତ୍ରୀ ସାରଦା ନାୟକ ହସ୍ପିଟାଲ ଯାଇ ଅସୁସ୍ଥଙ୍କୁ ଭେଟିଛନ୍ତି। କାହିଁକି ଲୋକଙ୍କ ଜୀବନ ଯାଉଛି ତାର ଉତ୍ତରରେ ଭିତରଟା ଯୁକ୍ତି ବାଢ଼ିଛନ୍ତି ସାରଦା। ଡକ୍ଟର ମାନେ ଲାଗିଛନ୍ତି, କିନ୍ତୁ ଏଇଟା କ'ଣ ପାଇଁ ଏଇଟା ହେଲା ଏଇଟାକୁ ତଦନ୍ତ ହେବା ଦରକାର, ଏନକ୍ୱାରି ହେଇକିରି ତାର ଉପରେ ଫେର ଫ୍ୟୁଚରରେ ଯେମିତି ଏ ପ୍ରକାର ସିଚୁଏସନ୍ ନ ହୁଏ ସେଥିପାଇଁ ବୋଲିକିରି ସରକାର ଧ୍ୟାନ ଦେବା ଦରକାର। ପାଣି କାଳ ଜଷ୍ଟିଫାଏ କରାଯାଇପାରୁନି ଏଇଥିପାଇଁ, କାରଣ କୁଆରମୁଣ୍ଡାରୁ ମଧ୍ୟ ପେସେଣ୍ଟ ଅଛନ୍ତି, ଲାଠିକଟାରୁ ମଧ୍ୟ ପେସେଣ୍ଟ ଅଛନ୍ତି। କୁଆରମୁଣ୍ଡା ପାଣି, ରାଉରକେଲା ପାଣି ବା ଲାଠିକଟା ପାଣି ସମାନ ନୁହଁ, ତେଣୁ ଆଇ ଆମ୍ ନଟ୍ ଦ ଆପ୍ରୋପ୍ରିଏଟ୍ ପର୍ସନ୍। ବିଜ୍ଞାପନ ଓ ପ୍ରଚାରରେ ସୀମିତ, ଯୋଜନା ପରେ ଯୋଜନା କରି ଦେଉଥିବାର ଡିଣ୍ଡିମ ପଛର ବାସ୍ତବତା ସାମ୍ନାକୁ ଆସିଛି ରାଉରକେଲାରୁ। 2015ରେ ବି ଦୂଷିତ ପାଣି ଯୋଗୁଁ ସମ୍ବଲପୁରରେ ବ୍ୟାପିଥିଲା ଜଣ୍ଡିସ୍, ଯାଇଥିଲା 25ରୁ ଅଧିକ ଲୋକଙ୍କ ଜୀବନ। ଏବେ ପୁଣି ରାଉରକେଲା। ରାଉରକେଲାରୁ କ୍ୟାମେରା ପର୍ସନ ରବି ଦାସଙ୍କ ସହ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।